ଧର୍ମରାଜଙ୍କ ପତ୍ନୀ ହେଇ ମୁଁ ଧର୍ମର ଭିକ୍ଷା ମାଗିଛି, ମହାବଳୀଙ୍କ ପତ୍ନୀ ହେଇ ମୁଁ ବଳର ଶିକାର ହେଇଛି। ପାର୍ଥଙ୍କ ପତ୍ନୀ ହେଇ ବି ମତେ ବେଶ୍ୟା କୁହାଯାଇଛି, ପାଣ୍ଡବଙ୍କ ପତ୍ନୀ ହେଇ ବି କୁରୁ ସଭାରେ ମୁଁ ଲଜ୍ଜା ପାଇଛି। ସାକ୍ଷୀ ଅଛି ସେ ରାଜସଭା, କେତେ ମୁଁ ଚିତ୍କାର କରିଛି। ସେ ମୁକ ଦରବାରରେ ସମଗ୍ର ବିଶ୍ୱର ନାରୀଙ୍କ କ୍ରନ୍ଦନ କରିଛି। ଯେବେ ଅନ୍ୟାୟ ବିରୋଧେ ପ୍ରଶ୍ନ କରିଥିଲି ମୋ ଅପରାଧ କ'ଣ, ଯେବେ ଅନ୍ୟାୟ ବିରୋଧେ ପ୍ରଶ୍ନ କରିଥିଲି ମୋ ଅପରାଧ କ'ଣ, କୁଳବଧୂ ବୋଲି ଭୁଲି ଯାଇଥିଲେ ସ୍ୱୟଂ ମହାରାଜା ସେଦିନ। କେଶ ଧରି ମତେ ଘୋଷାଡ଼ି ଆଣିଥିଲା ଅହଙ୍କାରୀ ଦୁଶାସନ। ଅଧର୍ମ ହସୁଥିଲା ଉଚ୍ଚସ୍ୱରେ ଯେବେ ହଉଥିଲା ବସ୍ତ୍ରହରଣ, ଯେବେ ହଉଥିଲା ବସ୍ତ୍ରହରଣ। କାହିଁ ଥିଲେ ଗାଙ୍ଗେୟ ଭୀଷ୍ମ, କାହିଁ ଥିଲେ ଦ୍ରୋଣାଚାର୍ଯ୍ୟ, କାହିଁ ଥିଲେ ମହାମନ୍ତ୍ରୀ ବିଦୁର, କାହିଁ ଥିଲେ କୃପାଚାର୍ଯ୍ୟ? ନୀରବ ଥିଲେ ସବୁ ଧର୍ମଜ୍ଞାନୀ ଧର୍ମରେ ବନ୍ଧା ହେଇ। ଯଦି ଧର୍ମ ହିଁ ନାରୀକି ଅପମାନ କରେ, ତେବେ ଅଧର୍ମ ରହିବ କାହିଁ? କାହିଁ ଥିଲେ ବୃକୋଦରଙ୍କ ଗଦା, କାହିଁ ଥିଲା ଅର୍ଜୁନଙ୍କ ଗାଣ୍ଡିବ? ସଭିଙ୍କଠୁ ଆଶା ହରାଇ ଶେଷରେ ମୁଁ ଡାକିଥିଲି, ହେ ଗୋବିନ୍ଦ, ହେ ଦ୍ୱାରିକାନାଥ ଯଶୋଦାନନ୍ଦନ ଶ୍ୟାମଘନ କେଶବ। ସଭିଙ୍କଠୁ ଆଶା ହରାଇ ଏବେ ମୁଁ ଡାକୁଛି, ହେ ଗୋବିନ୍ଦ। ଆଜି ନ୍ୟାୟର ହଉଛି ଚିରହରଣ, ଅନ୍ୟାୟର ବିଜୟ। ନିଜକୁ ଏବେ ମୁଁ ସମର୍ପି ଦେଲି, ରକ୍ଷା କର ହେ ମାଧବ।